ସେ ହେଉଛନ୍ତି ଗଛପୁରୁଷ ଯାହାଙ୍କ ନାମରେ ସାରା ରାଜ୍ୟ କ'ଣ ଦେଶରେ ସେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରୁଛନ୍ତି ସେ ଆଉ କେହି ନିଅନ୍ତି ପ୍ରେରଣା ଆନ୍ତର୍ଜାତୀୟ ଗ୍ରୀନ୍ ଆର୍ମିର କମାଣ୍ଡର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନେକ ସମ୍ମାନିତ ହୋଇଛନ୍ତି ଅନେକ ସ୍ଥାନରେ ରାଜ୍ୟପାଳ ମଧ୍ୟ ଭାରତ ଗଛ ପୁରୁଷ ଭଳି ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅନେକ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ବହୁତ ସମ୍ମାନିତ ହୋଇଛନ୍ତି আমাৰ বৰ্তমান ডক্টৰ দিলীপ চিঠা তাৰ সৈতে সেইবিলাক আলোচনা কৰিব ছাৰ প্ৰথমে আপোনাক অৰ্গছ নিউজু স্বাগত কৰিবি ছাৰ কেতিয়া জৰ্ণি আৰম্ভ কৰিলে কেমি প্ৰেৰণা পেলাই অনুষ্ঠান আপোনাৰ প্ৰেৰণা দিছিল কেমি আগ বঢ়িলে কেমি এতিয়ে বৰ্ষৰ যাত্ৰা আপোনাৰ সফল কলে গছপুৰুষ আপোনাৰ সন্মান আখ্যা পাই কয় মই মোৰ ছাত্ৰ জীৱনৰ এই অভিযানে সামিল হৈছিল যেতিয়া ওলচিং হাইকুলে পঢ়ুৰিত বৃক্ষৰোপণ পাই মই ଶ୍ରେଷ୍ଠ ସମାଜସେବୀ ସମ୍ମାନ ପାଇଥିଲି ପରବର୍ତ୍ତୀ ପର୍ଯ୍ୟାୟରେ କାଇପଦର ଶ୍ରୀଜଗନ୍ନାଥ ମହାବିଦ୍ୟାଳୟରେ ଯେତେବେଳେ ମୁଁ ଅଧ୍ୟାପକ ହେଲି ଏବଂ ଅଧ୍ୟକ୍ଷ ରହିଲି ଶହେ ତିରିଶ ଏକର ଜାଗାରେ ଚାଳିଶ ହଜାର କାଜୁ ଗଛ ଲଗାଇଛି ଏବେ ବି ସେ ଗଛ ବଞ୍ଚିଛି ଏବଂ ପ୍ରତିବର୍ଷ କଲେଜକୁ ପନ୍ଦରରୁ କୋଡ଼ିଏ ଲକ୍ଷ ଟଙ୍କା ଦେଉଛି ଯାହା କଲେଜର ମ୍ୟାନେଜମେଣ୍ଟ ଷ୍ଟାଫ୍ମାନଙ୍କୁ କଲେଜ ପରିଚାଳନା କରିବାରେ ସହାୟକ ହେଉଛି ଏତଦ୍ ବ୍ୟତୀତ ଆମ ନିଜ ଗାଁ ଗୟାବନ୍ଧରେ ପାଞ୍ଚଶହ ଏକର ପରିମିତ ଏକ ଜଙ୍ଗଲ ଆମେ ସୁରକ୍ଷିତ ରଖିଛୁ ଯେଉଁ ଜଙ୍ଗଲ ଭିତରେ ସେ ଏକ ଜୈବ ବିବିଧତା କେନ୍ଦ୍ରରେ ପରିଣତ ହୋଇଛି ସେଥିରେ ହାତୀ ଅଛନ୍ତି ଗଧିଆ ଅଛନ୍ତି ଏବଂ ଆମର ବିଭିନ୍ନ ପ୍ରକାର ଯେଉଁ ସବୁ ଜୀବଜନ୍ତୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ଲତା ସବୁକିଛି ସେଥିରେ ସୁରକ୍ଷିତ ଅଛି ଆମ ନିଜ ବଗିଚାରେ ଆମେ ପ୍ରାୟ ଚାଳିଶ ହଜାର ଗଛ ଆମ୍ବ ପଣସଠୁ ଆରମ୍ଭ କରି ଆମର ସେପ୍ଟା ଚନ୍ଦନ ଗଛ ଏବଂ ସେ ଗଛ ବର୍ତ୍ତମାନ ଏପରି ଜଙ୍ଗଲ ଭାବରେ ପରିଣତ ହେଲାଣି ସେଠି ମଧ୍ୟ ହାତୀ ରହୁଛନ୍ତି ତା ସହିତ ନିକଟ ଅତୀତରେ ଆମର କମାଙ୍ଗୁର କଲେଜରେ ଆମେ ଭାରତର ସମସ୍ତ ରାଷ୍ଟ୍ରପତିଙ୍କ ନାଁରେ ସମସ୍ତ ପ୍ରଧାନମନ୍ତ୍ରୀଙ୍କ ନାଁରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସମସ୍ତ ରାଜ୍ୟପାଳଙ୍କ ନାଁରେ ମଧ୍ୟ ଗଛ ଲଗାଇଛୁ ବର୍ତ୍ତମାନ ଯେଉଁ ଚାଲିଛି ସ୍ୱାଧୀନତାର ପଞ୍ଚସ୍ତରୀତମ ପୂର୍ତ୍ତି ଉତ୍ସବ ସମଗ୍ର ଦେଶରେ ଏହାକୁ ପାଳନ କରାଯାଉଛି ଆଜାଦିକା ଅମୃତ ମହୋତ୍ସବ କେଉଁଠି ଜନନେତାମାନଙ୍କର ସ୍ମୃତିସ୍ତମ୍ଭ ଏବଂ ନୃତ୍ୟ ଗୀତର ଆୟୋଜନ କରାଯାଉଛି ଆମେ କିନ୍ତୁ ଏହାକୁ ଏକ ଭିନ୍ନ ରୂପରେ ପାଳନ କରୁଛୁ ଆମେ ଏହାର ନାଁ ଦେଇଛୁ ସହିଦୀ ସ୍ୱାଧୀନତା ସଂଗ୍ରାମୀ ଜନନେତାମାନଙ୍କ ନାଁରେ ବୃକ୍ଷରୋପଣ ଅଭିଯାନ ବାସ୍ତବରେ ମୋର ଜୀବନକାଳ ଭିତରେ ମୁଁ ମିନିମମ୍ ବା ଅତି କମ୍ରେ ପନ୍ଦର ଲକ୍ଷରୁ ଅଧିକା ଗଛ ବିଭିନ୍ନ ସ୍ଥାନରେ ରୋପଣ କରିଛି ଏହା ବ୍ୟତୀତ ଏସିଆ ମହାଦେଶର ସର୍ବବୃହତ୍ତମ ଶାଳ ଓ ଶାଗୁଆନ୍ ଜଙ୍ଗଲ ଯାହା ହେଉଛି ଦାମିଆ ବରବରା ସେ ଦାମିଆ ବର୍ବରା ସୁରକ୍ଷା ଅଭିଯାନ ନାଁରେ ଏକ ଅଭିଯାନ ଆମର ଚାଲୁ ରହିଛି ନିକଟ ଅତୀତରେ ସେଥିରୁ ଗଛ କାଟିବା ପାଇଁ ଯେତେବେଳେ ଉଦ୍ୟମ କରାଯାଉଥିଲା ତାର ପ୍ରତିରୋଧ କରି ଆମେ ରେଞ୍ଜର ଅଫିସ୍ ତଥା ଆମର ପୋଲିସ ପ୍ରଶାସନକୁ ଆମେ ସୂଚନା ଦେଲୁ ଯେ ଗୋଟିଏ ଗଛ କାଟିଲେ ଆମେ ତାର ନିଶ୍ଚୟ ବିରୋଧ କରିବୁ ଏହା ସହିତ ଚିଲିକା ଯାହା ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ ସେଠିକି ଆମର ଦୂରଦୂରାନ୍ତରୁ ସାଇବେରିଆଠୁ ଆରମ୍ଭ କରି ବହୁ ଦୂରଦୂରାନ୍ତରୁ ହଜାର ହଜାର କିଲୋମିଟରରୁ ପକ୍ଷୀମାନେ ଆସନ୍ତି କାରଣ ତାର ଆଦ୍ରତା ଏବଂ ତା'ର ଯେଉଁ ନଳବଣ ତା ଦ୍ଵାରା ଆକର୍ଷିତ ହୋଇ ତେଣୁ ପକ୍ଷୀ ଶିକାର ବନ୍ଦ କରିବା ପାଇଁ ମୁଁ ଅଧ୍ୟାପକ ଥିଲାବେଳେ ପ୍ରାୟ ହଜାର ଦୁଇ ହଜାର ପିଲାଙ୍କୁ ଧରି ସାଇକେଲରେ ପ୍ରାୟ ଦଶ ଦିନ ଲେଖା କ୍ୟାମ୍ପ କରି ଗାଁକୁ ଗାଁ ବୁଲୁ ଏବେ ଆମେ ପ୍ରତିଦିନ ବା ପ୍ରତିଦିନ ଡାକ୍ତରଖାନାରେ ଯଦି ଛୁଆଟିଏ ଜନ୍ମ ହେଉଛି ଆମେ ଗଛଟିଏ ନେଇ ଉପହାର ଦେଉଛୁ କାହାର ଜନ୍ମଦିନ ହେଲା ଗଛଟିଏ ଉପହାର ଦେଉଛୁ ଏବଂ ଯାହାଙ୍କର ଦେହାନ୍ତ ହେଉଛି ଆମେ ତାଙ୍କୁ ନିବେଦନ କରୁଛୁ ଯେ ଆମର କୌଣସି ପ୍ରକାର ସମାଧି ନିର୍ମାଣ ନ କରି ଗଛଟିଏ ଲଗାନ୍ତୁ ଯାହା ମଶାଣିର ସୌନ୍ଦର୍ଯ୍ୟ ବୃଦ୍ଧି କରିବ ପରିବେଶ ସୁରକ୍ଷା କରିବ ଆଜି ଗୋଟିଏ ସ୍ମରଣୀୟ ଦିବସ ପୁନଶ୍ଚ ଏ ସ୍ମରଣୀୟ ଦିବସ କ'ଣ ଉଣେଇଶହ ଅନେଶତ ମସିହା ଏଇ ଅଣତିରିଶ ତାରିଖ ଦିନ ମହାବାତ୍ୟାର ପ୍ରକୋପରେ ସମଗ୍ର ଯେଉଁ ଉପକୂଳ ଓଡ଼ିଶା ଗଛ ଶୂନ୍ୟ ହୋଇଗଲା ସେ ଗଛ ଶୂନ୍ୟ ହେବା ଅବସ୍ଥାରେ দে বিদেশৰ বিভিন্ন সংস্থা আছে হাত বঢ়াইলে বিভিন্ন প্ৰকাৰ সাহায্য দাবী আমি কিন্তু চিন্তা কলোঁ যে বৰ্তমান সময়ৰে যেতিদিনৰে আৰ্মি মানে আৱশ্যকতা পাৰি কোন প্ৰকাৰ কাৰ্যক্ৰমক হঠাৎ হাতক নেবাপাই আমি গঠন কলো প্ৰেৰণা ইণ্টৰনেশ্যাল গ্ৰীন আৰ্মি এই আৰ্মি ৰ উদ্দেশ্য হ'ল হঠাৎ কিনে আমি গছ লগৈ অভিযান আৰম্ভ কৰিব তাৰ আমি কণ কৰিব আমি গোটে প্রেরণা সৃষ্টি করা লোক মান ভিতরে বর্তমান এই গ্রীন আর্মি আমার দেড় লক্ষ স্বেচ্ছাসেবী রয়েছেন অধ্যাপক অধ্যাপিকা আইনজীবী সিনেমা কলাকার চলচ্চিত্র জগতঠু আমর বিভিন্ন প্রকার সমাজ বিভিন্ন বর্গর ব্যক্তি বিশেষ রহি আমার এই সবুজিমা অভিযানের সামিল হয়েছেন এবং আমি সেম কুছু তোমার হল গ্রীন আর্মি କାରଣ ସମୟ ଥିଲା ଦେଶକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମ ଆବଶ୍ୟକ ପଡ଼ୁଥିଲା ବର୍ତ୍ତମାନ ବିଶ୍ୱକୁ ବଞ୍ଚେଇବା ପାଇଁ ଆବଶ୍ୟକ ପଡ଼ୁଛି ସବୁଜ ସଂଗ୍ରାମୀମାନଙ୍କର ଭୂମିକା କାରଣ ନିକଟ ବିଗତ ମାସ ଏଗାର ତାରିଖ ଦିନ ବିଶ୍ୱ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ କମିଟି ରିପୋର୍ଟ ଥିଲା ଯେ ଏହି ଶତାବ୍ଦୀ ଶେଷ ସୁଦ୍ଧା ଭାରତବର୍ଷର ବାରଟି ସହର ମୁମ୍ବାଇ କୋଚି ଓ ଓଡ଼ିଶାର ପାରାଦ୍ୱୀପ ପାଞ୍ଚ ଫୁଟ ପାଣି ଭିତରେ ରହିବ ଏବଂ ପୃଥିବୀର ଅନେକ ସମୁଦ୍ର ତଟସ୍ଥ ସହର ଜଳମଗ୍ନ ହେବ ଆମେରିକାର ସାଟେଲାଇଟ୍ ସଂସ୍ଥା ନାସା ଏହାକୁ ଅନୁଧ୍ୟାନ କଲା ଏବଂ ଉପଲବ୍ଧି କଲା ଏହା ସତ୍ୟ ତେଣୁ ଏ ଦୃଷ୍ଟିକୋଣରୁ ଆମେ ଉପଲବ୍ଧି କରୁଛୁ ଯେ ବୃକ୍ଷ ହିଁ ଜୀବନ ବୃକ୍ଷ ବ୍ୟତିରକେ ଆମେ ଏ ପୃଥିବୀ ପୃଷ୍ଠରେ ରହିପାରିବା ନାହିଁ ଏ ପୃଥିବୀ ପୃଷ୍ଠ ଜୀବଜଗତ ଶୂନ୍ୟ ହୋଇଯିବ ତେଣୁ ଆମେ ଆଉ ଗୋଟିଏ ପୃଥିବୀ ସୃଷ୍ଟି କରିବାର ସମ୍ଭାବନା ନାହିଁ ବା ଆମେ ମଙ୍ଗଳ ଗ୍ରହକୁ ଯାଇପାରିବା ନାହିଁ ବା ଆମେ ଚନ୍ଦ୍ରକୁ ଯାଇପାରିବା ନାହିଁ ସାତ ହଜାର କୋଟି ମନୁଷ୍ୟକୁ ଧାରଣ କରିଥିବା ଆମ ପୃଥିବୀ ମା ଆମଠୁ ଆଶା କରୁଛି ଆମ ପୂର୍ବଶ୍ୱରୀମାନେ ଆମ ପାଇଁ ଯେମିତି ସବୁଜ ସୁନ୍ଦର ପୃଥିବୀଟିଏ ଛାଡ଼ି ଦେଇ ଯାଇଛନ୍ତି ଆମମାନେ ସେମିତି আগামী দিনৰ বংশধৰ মানে গোটেই সবুজ সুন্দৰ পৃথিৱীটি ছুম হৈছিল বৰ্তমান বিশাল বটবৃক্ষৰে প্ৰণত হৈ চাৰিলে আপোনাৰ ভাবিছিলে এমি স্বপ্ন পূৰণ হ'ব এমি হাজাৰ হাজাৰ সংখ্যাৰে গছ লাগিব এতিয়া মহোপণ আৰম্ভ কৰিছিল কেৱল আশা কৰিলে যাত্ৰাটা এট ল'ব আৰু তাক সাধুবাদ জনাই প্ৰেৰণা যদি অনুষ্ঠান আপোনাৰ প্ৰেৰণা অনেবি আপোনাক প্ৰেৰণা হ'ব নিচিনা মই প্ৰাথমিক পৰ্যায়ৰে অবশ্য চিন্তা করে নি এত বড় কার্যক্রম আগামী দিনের হব এবং লক্ষাধিক লোক এটি দেশ বিদেশু অংশগ্রহণ করবে কিন্তু যেহেতু গছ প্রতি আন্তরিকতা প্রকতা উপলব্ধি করু যে গোটি গছ তার ফল নিজে খায়ে না গছ নিজ ফুল নিজে লগায় না গছকু হাণু থা মানিষ হালিয় হয়ে পড়েলে গছ ছাই দিয়ে। গছ হাণু থা ব্যক্তি বাঘ গোড়াই আসলে খাইব সে ডে পতাই দিয়ে ছুয়াটি গছুটিএ বা নিজের পুয়ারপা আহরি অধিকা কারণ ছুয়া পিলা হুয়ে তো ঘর ছাড়ি কি কিন্তু গছ সেমি রই সুরক্ষা ফল ফুল দে ছাই দে অম্লজান দেবে যে করোনা সময়রে আমি ফ্যাক্ট্রি অক্সিজেন কলে অক্সিজেন কেতে আবশ্যক আমি উপলব্ধি কলে তু যদি এবেঠু ব্যাপক বৃক্ষরোপণ ন যায় বর্তমান চীন রাজধানী বেজিং আম ভারতবর্ষ রাজধানী দিল্লি আদি স্থানরে বর্তমান অক্সিজেন পার্লোর মান খুললানি। লোক হালিয়া হয়ে পড়লে অক্সিজেন নেই ক্লা অপমোদন পাই প্লরে বসাচ্ছি চীন রে পা বোতল মদ বোতল সহিত অক্সিজেন বোতল মধ্য অঠর ডলারে বিক্রি হল ତେଣୁ ଆଗାମୀ ଦିନରେ ଆମ ଭାଇ ଭଉଣୀମାନେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଗଲାବେଳକୁ ଗୋଟେ ବିରାଟ ବସ୍ତାନୀ ଗୋଟେ ପାଣି ବୋତଲ ତା ସହିତ ଗୋଟେ ଅକ୍ସିଜେନ୍ ଥଳି ଧରିକି ଯିବେ ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ ସେଇଥିପାଇଁ ଆମେ ଗୋଟେ ଆରମ୍ଭ କରିଛୁ ଅନୁଷ୍ଠାନମାନେ ମାନେ ଶିକ୍ଷାନୁଷ୍ଠାନମାନଙ୍କ ଭିତରେ ଲିମ୍ବ ଗଛ ଲଗାଇବା ପାଇଁ କାରଣ ଗୋଟେ ଲିମ୍ବ ଗଛ ତାର କୋଡ଼ିଏ ମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ପ୍ରଦୂଷଣମୁକ୍ତ କରେ ଲିମ୍ବ ଗଛର ଛାଇ ଲିମ୍ବ ଗଛର ଫଳ ଲିମ୍ବ ଗଛର ଫୁଲ ସାଧାରଣତଃ ଭାବରେ ସ୍ମରଣ ଶକ୍ତି ବୃଦ୍ଧି କରେ ଏବଂ ଲିମ୍ବ ଗଛ ଯେହେତୁ ଔଷଧୀୟ ବୃକ୍ଷ ତା ଚର୍ମ ରୋଗ ସୃଷ୍ଟି କରିପାରେ ନାହିଁ ଆମ ଆଧୁନିକ ଯେଉଁ ସ୍ପାର୍ ସବୁ ଖୋଲୁଛି ବିଉଟି ପାର୍ଲର ଖୋଲୁଛି ସେଠି ମଧ୍ୟ ଲିମ୍ବ ଗଛର ବ୍ୟବହାର କରାଯାଉଛି ଏହା ଗୋଟେ ପ୍ରାଚୀନତାକୁ ନୂତନ ରୂପରେ ଆମ ଜେଜେ ମାଆମାନେ ଛୋଟିଆ ଛୁଆଟିକୁ ହଳଦୀ ଲିମ୍ବ ଏକାଠି ବାଟି ପିଲା ଦେହରେ ଲଗାଇ ଦେଉଥିଲେ ଏବଂ ବେଳେବେଳେ ତାଙ୍କ ପାଟିରେ ଲଗାଇ ଦେଉଥିଲେ ତାକୁ ଖାଇଲେ ସାଧାରଣତଃ ଭାବରେ କ'ଣ ହେବ ନା ରୋଗ ବା କୁର୍ମି ମରିଯିବେ ଆଜି ଆମେ ସେୟାକୁ ଔଷଧୀୟ ଭାବରେ ଗ୍ରହଣ କରୁଛେ ବିଜ୍ଞାନର ରୂପ ଦେଇ ସେଇ ଦୃଷ୍ଟିକୋଣରୁ ମୁଁ ଯେତେବେଳେ ଏଇ ଅଭିଯାନ ଆରମ୍ଭ କରିଥିଲି ଅବଶ୍ୟ ଏତେ ଜ୍ଞାନ ମୋ ଭିତରେ ନଥିଲା କିନ୍ତୁ କାଳକ୍ରମେ ମୁଁ ଗଛ ପ୍ରତି ଏତେ ଆକୃଷ୍ଟ ହୋଇପଡ଼ିଲି ମୁଁ ଏବେବି ଉପଲବ୍ଧି କରୁଛି ଯେମିତି ପ୍ରତିଦିନ গছ মো ভিতরে বঞ্চি মু গছ ভিতরে বঞ্চি তখন গছকু নিয়ে মতো অনেক বহিখিছি গোটে ছোটিয়া কবিতাটে এ জঙ্গলম মন্দির এ জঙ্গলম মন্দির গছম দেবতা পত্র মোর বাইবেল কোরান গুরুবাণী গীতা এ জঙ্গলম মন্দির গছম দেবতা পত্র মোর বাইবেল কোরআান গুরুবাণী গীতা কারণ গত ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ଧରିଛି ଗଛ ଆମର ପୃଥିବୀ ଭଳି ମା ଏବଂ ଗଛ ମା ଆମକୁ ଜାତି ବର୍ଣ୍ଣ ନିର୍ବିଶେଷରେ କୋଳେଇ ଧରି ଆମ ସମସ୍ତଙ୍କୁ ସୁରକ୍ଷିତ ରଖିଛି ପୃଥିବୀ ମା'କୁ ମଧ୍ୟ ସୁରକ୍ଷିତ ରଖିଛି ଆମେ ଆଲୋଚନା କରୁଥିଲେ ଭାରତର ଗଛ ମଣିଷ ଡକ୍ଟର ଦିଲୀପ ସିଚନ ସହିତ ନିଶ୍ଚିତ ଅନୁଷ୍ଠାନତଃ ପ୍ରେରଣା ଆଉ ପ୍ରେରଣା ମୁଖ୍ୟ ଉଭୟ ଅନେକ ସମସ୍ତ ମଣିଷ ଜାତିକୁ ଏକ ବାର୍ତ୍ତା ଦେଉଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଲେଖାଏଁ ବୃକ୍ଷ ଲଗାଇବା କାରଣ ବୃକ୍ଷର ଯେଉଁଭଳିଆ ଆବଶ୍ୟକତା ରହିଛି ଆମ ଏ ପୃଥିବୀ ପାଇଁ ଏ ଧରାପୃଷ୍ଠ ପାଇଁ ନିଶ୍ଚିତ ଆମେ ସମସ୍ତେ ତ ଏ କରୋନାବେଳେ ହୃଦୟ କରିଛନ୍ତି ନିଶ୍ଚିତ ଏ ପ୍ରେରଣା ଅନୁଷ୍ଠାନ କୁହନ୍ତୁ ଅନୁଷ୍ଠାନ ମୁଖ୍ୟ ବାର୍ତ୍ତା ସମସ୍ତେ ନିକଟରେ ଆମ ମାଧ୍ୟମରେ ପହଞ୍ଚିବ ଆଉ ସମସ୍ତେ ବୃକ୍ଷରୋପଣକୁ ନିଜ ଜୀବନ ଶୈଳୀ ମଧ୍ୟରେ ପ୍ରାଧାନ୍ୟ ଦେଇ ସମସ୍ତେ ଗୋଟେ ଗୋଟିଏ ବୃକ୍ଷରୋପଣ କରିବା ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ତାଙ୍କ ରିପୋର୍ଟ ଅର୍ଗାସ ନେଉଛୁ